हाय फ्रेंड्स, नमस्कार। जय जगन्नाथ। आपण माने सब केमती अछंदी? आशा करे बहुत भल थे और खुशी थे। सर्वप्रथम मोर जनाऊँगी भेरी गुड मॉर्निंग। तो सका सका उठी आपण माने सब बहुत सारा काम कर सारे मुझे एपर्त कि भी कम करनी। तो गाधी पाधी सब कम सारिक आसूँ बर्तमान सका पखाड़ खायाप बना हे तो खिया हे। तो चलतु आज भिडटी स्टार्ट करवा आ सका खाइबा। बाबा बहुत वर्ष है तथा पूरा सी स्ट्रंग अच्छा क्या आग का लोक सी देसी जिनस खाई पूरा स्ट्रंग अच्छा। बाबा बाबा हाय करो, हाय करो, हाय करो, करू ना। देखो आम खुड़ी के सका सका गाधे मुंड मुंडे सफा कर मुंड खरारे झाड़ी पकाचं पूरा फ्रेश देखा फ्रेश होती पूरा मुंड मुंडे सफा कर देखु ये के धाई जा कौन गोटे नहीं पड़ खाई ताकि भोक लगला खुड़ी आम आज एपर्त खाई ना खुड़ी खाई नगल खुड़ी आम खाई ना मुंड धोई सफा कर गाधे पाधी आज क्या सब। तो चलत आम सका सका आग खाई ना खाई सारापर ताप जहाँ कम धंदा करवा झी झी कौट मंदिर कौन कर देखते फ्रेंड सका सका आज गोटे छुआटे बस कि पाठ पढ़ी परीक्षा तार टे अच्छी तो से पाठ पढ़ा पूरा बिजी रही जा खाऊनि भी खाऊन बोले जा खाई खाला भाया जना पड़ू तो देखु मो झी ये कौन कर धरीचु ना ठाकुर डब्बा नहीं आस जा रखी दे जा नाई जा जा रखीदेव जल्दी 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 बाड़ी कड़े गला पड़ेगा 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 धाई पड़ेगा पड़ेगा धाई पड़ेगा। तो चलत आग खाई ना तापर जाए कम धंदा करवा चलतु सांग मैंने आम आज आग जल्दी पखाड़ खाईद देखु आम पखाड़ खाऊ चकटा चुकड़ी हो आलू पोड़ा बैगण पोड़ा मिक्सचर सोरिष तेल कंचा लंका कोबी भजा आउ सब मथा हो तो चकटा चुकटी कर खाईद चलतु भजा तरकारी चकटाटा बहुत पसंद पखाड़ बहुत टेस्ट लगे। तो चलतु जल्दी जल्दी खाई नवा श्रद्धा के खाऊ बा हाथ में खाऊ भल पिला नुटा जो खराब पिलाटा बा हाथ में खाऊ ना हाँ कर खाई दि बाँ हाथ खाऊ मुंडा ने बढ़िया टेस्ट है ना बढ़िया लगे ना खाई तो आपण मैंने आसतु जो खाए आम बाड़ी सोर पिज आम बाड़ी सोर पिज सोर पिज पके तो चलतु फटाफट खाई रोषवास आरंभ करवा
ଆପଣଙ୍କୁ ରୋଷେଇବାସ କଲାବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣମାନେ ମୋ ସାଥିରେ ଥିବେ। ଅଙ୍ଗନବାଡ଼ି ବାହାରିଲା ଯିବା ପାଇଁ, ଯେ କୁଆଡ଼େ ଯିବୁ? ଅଙ୍ଗନବାଡ଼ି ତ ସିଏ ଏବେ ଅଙ୍ଗନବାଡ଼ି ବାହାରିଲା ଯିବା ପାଇଁ, ପାଠ ପଢ଼ିବ। ଯେ ପାଠ ପଢ଼ି କ'ଣ ହବୁ? ଚାକିରି କରିବୁ। ସେ ପାଠ ପଢ଼ିକି ଚାକିରି କରିବ, ଆଉ ଚାକିରି କରିକି ପଇସା କାହାକୁ ଦେବୁ? ବାପାକୁ, ମାମାକୁ। ସେ ପାଠ ପଢ଼ି ଚାକିରି କରିବ, ପଇସା ସେ ସମସ୍ତଙ୍କୁ ଦେବ, ତା ବାପାକୁ ଦେବ, ମାମାକୁ ଦେବ, ବୋଉକୁ ଦେବ, ଆଉ ଜେଜିକି ଦେବ, ସମସ୍ତଙ୍କୁ। ନା ତ ସମସ୍ତଙ୍କୁ ସେ ପଇସା ଦେବ। ବସ, ମୁଁ ଲୋକ ଦେବା, ଏଠି ବସିଥା, ପାନି ଆଣେ ସିଆଡ଼ା। ନା ତ ସେ ପାଠ ପଢ଼ିକି ଦେଖନ୍ତୁ ସାଙ୍ଗମାନେ, ସେ ପାଠ ପଢ଼ିକି ଚାକିରି କରିବ, ପଇସା ତା ବୋଉକୁ ଦେବ, ବାପାକୁ ଦେବ, ହେଠୁ ମାମାକୁ ଦେବ, କାହାକୁ କାହାକୁ ଖାଇଦେବୁ? ତମ ଝିଅ ଏବେ ବାହାରି ପଡ଼ିଲା ଅଙ୍ଗନବାଡ଼ି ପାଠ ପଢ଼ିବା ପାଇଁ। ମୋ ଝିଅ ପାଠ ପଢ଼ିକି ଭଲ ମଣିଷ ହବ। ନନା ଯାଇଛି ପାଠ ପଢ଼ି? ନନା କୁଆଡ଼େ ଯାଇଛି? ତାଙ୍କ ଘରକୁ ଯାଇଛି। ପାଠ ପଢ଼ି ସ୍କୁଲ ଯାଇଛି? ସ୍କୁଲ ଯାଇଛି ନା ନନା? ଆରେ ନନା ସ୍କୁଲ ଯାଇଛି, ତମ ଝିଅ ପାଠ ପଢ଼ିଯିବ ଅଙ୍ଗ, ନନା ଯାଇଛି ସ୍କୁଲ, ତ ତମକୁ ତୁ କୁଆଡ଼େ ଯିବୁ? ଅଙ୍ଗନବାଡ଼ି ହେଲା, ତ ବଡ଼ ହେଲେ ଅଙ୍ଗନବାଡ଼ିରୁ ସରିଲେ ଏଠୁ ଯିବୁ ସ୍କୁଲ। କୁଆଡ଼େ ଯିବୁ? ହଁ, ଅଙ୍ଗନବାଡ଼ିରୁ ସରିଲେ ସ୍କୁଲ ଚାଲିବ, ମୋ ଝିଅ ପାଠ ପଢ଼ିବ, ବାପା କହିବେ ଇଏ ଏଇଟା ଭଲ ପିଲାଟାରେ ଭଲ ପିଲାଟା। ନା କୋଉଟା ଭଲ ପିଲା? ହଁ କୋଉଟା? ତ ଆମର ଶ୍ରଦ୍ଧା ଗେଟ ଅପରେ ବାହାରି ଗଲେ, କୁଆଡ଼େ ବାହାରିଲ? ଅଙ୍ଗନବାଡ଼ି। ତ ଏବେ ବିନ୍ଦି ସନ୍ତା ଶ୍ରଦ୍ଧା ଟିକେ ବିନ୍ଦି ଲଗେଇଦେବ, ଦେଖନ୍ତୁ ସାଙ୍ଗମାନେ ଶ୍ରଦ୍ଧା ବିନ୍ଦି ଲଗେଇଛି, ତ ଦେଖନ୍ତୁ କେମିତି ଦେଖାଯାଉଛି ମୋ ଝିଅ। ଦେଖୁନ ଆଗକୁ ଦେଖା, ତ ମୋ ଝିଅ ଏବେ ଲିବ ମାରିଦେବ ଅଧିକା। ନାଇଁ ନାଇଁ ନିଜେ କାହିଁ ଲଗେଇବ? ନିଜେ ଲଗେଇଲେ ବିଲବୁଲା ହେଇଯିବ। କ'ଣ ହେଇଯିବ? ନିଜେ ଲଗେଇଲେ କ'ଣ ହେଇଯିବ? ବିଲବିଲା ହେଇଯିବ। ବିଲବିଲା ହେଇଯିବ। ଜ୍ୟାକେଟ୍ଟା କାହିଁ? ଜ୍ୟାକେଟ୍ଟା କ'ଣ? ଜ୍ୟାକେଟ୍ଟା ହଉଛି କ'ଣ?
ତମ ଝିଅର ଏବେ ପୁରେଇ ଦିଆ ବା ବ୍ୟାଗ୍ଟା ପୁରେ ଖଡ଼ିଟା ସବୁ ଭାଙ୍ଗି ଦେଇଛି, ସବୁ ଖଡ଼ି ଭାଙ୍ଗି ସାରିଲାଣି, କିଛି ଆଉ ନାହିଁ। ତୋ ତ ସିଲଟା କାହିଁ ଯା ସିଲଟ ନେଇଆ। ଶ୍ରଦ୍ଧା ଏବେ ଦେଖନ୍ତୁ ଅଙ୍ଗନବାଡ଼ି ବାହାରିଲା, ଯେ ବ୍ୟାଗ୍ ଗଳିଦେଲୁ ଏପଟେ ଏପଟେ, ସେ ଅଙ୍ଗନବାଡ଼ି ବାହାରିଲା ଥର ଅଙ୍ଗନବାଡ଼ି ଯିବ। ଦେଖନ୍ତୁ କି ହସ ବାପଲ କି ହସ କିରେ ଆଁ, ଆରେ ବାହ କି ବଢ଼ିଆ ହସ ତ, ସ୍ମାଇଲ ଇସ୍। ତୋ ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଯାଉଛୁ? ହଁ ହଉ। ଫ୍ରେଣ୍ଡସ୍, ମୁଁ ଏବେ ଡାଲି ବସୁଛି, ଡାଲି ବଘାରି ଦେଲି, ତ ଡାଲି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଆମର ଭାତ ହୋଇଯାଇଛି, ଡାଲି କରିଦେଇଛି, ତ ଚାଲନ୍ତୁ ଦେଖିବି ଆଉ କ'ଣ କରିବି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। ତ ଏଠି ଦେଖନ୍ତୁ ମୁଁ ଆଳୁ ସିଝେଇକି ରଖିନେଇଛି, ଆଳୁ ଏଠି ଗୋଟା ଗୋଟା ଅଛି, ତାକୁ ମୁଁ ବର୍ତ୍ତମାନ ଚୋପା ଛଡ଼େଇବି। ଚୋପା ଛଡ଼ିଲା ପରେ ତାକୁ ଭର୍ତ୍ତା କରାଯିବ। ଏଠି ମୁଁ ପିଆଜ କାଟିକି ଥୋଇଦେଇଛି, ତ ଖାଲି କଞ୍ଚା ଲଙ୍କା ଆଉ ଫୁଟଣ ଦେଇକି ଏହାକୁ ଭର୍ତ୍ତା କରାଯିବ। ତ ଚାଲନ୍ତୁ ଫଟାଫଟ ଆଳୁ ଭର୍ତ୍ତା କରିଦେବା ରୋଷେଇ ସାରିଦେଇକି। ତା'ର ଅଲଗା ଅଲଗା କିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଆଳୁକୁ ଦେଖନ୍ତୁ ମୁଁ କାଟିଦେଲି, ତାକୁ ଚପ୍ କରିଦେବି। ଦେଖନ୍ତୁ ମୁଁ ଆଳୁ ବି ଚପ୍ କରିଦେବା, ଜଲ୍ଦି ଫଟାଫଟ କାମ ନ ସରିଲେ ବହୁତ ଲେଟ୍ ହୋଇଗଲେ ଦେହିପରକୁ ଜମା ଭଲ ଲାଗୁନି। ତ ଚାଲନ୍ତୁ ବେଗି ବେଗ ରୋଷେଇ କରିଦେବା, ତ ଶ୍ରଦ୍ଧା ଖାଇବ। ଅଳ୍ପ ଟିକେ ଲୁଣ ପକେଇଦେବା, ତ ଚାଲନ୍ତୁ ଆଳୁକୁ ବଘାରି ଦେବା। ଆମର ବର୍ତ୍ତମାନ ହୋଇଗଲା ଆଳୁ ଚଟଣି, ତ ଡାଲି ମୁଁ ବଘାରି ଦେଇସାରିଲିଣି, ଆଳୁ ଚଟଣି ଏବେ ବସାଉ କରୁଛି। ତ ଆଳୁ ଚଟଣି ହେଲା ପରେ ଆମେ କ'ଣ କରିବା, ରୋଷେଇ ସରିବ। ନନ୍ଦିନୀ ଦେଖନ୍ତୁ ଖାଇକି ଏଇନେ ଉଠୁଛି, ଦେଖନ୍ତୁ ଦୁଇ ଭଉଣୀ ଯାକ ଏଇନେ ଖାଇକି ବର୍ତ୍ତମାନ ଉଠୁଛନ୍ତି। ଯା ଧୋଇ ପଡ଼ି, ଯା ଜଲ୍ଦି, ଯା ଜଲ୍ଦି, ଯା। ତ ଭାଇ ଭଉଣୀ ଯାକ, ଭାଇ ଦୁଇ ଭଉଣୀ ଯାକ ଖାଇକି ଏଇନେ ଉଠୁଛନ୍ତି, ସେ କୁଣ୍ଡରୁ ପାଣି ପିଉଛି। ତମର କେତେ କାମ ନାହିଁ? କାମ ନାହିଁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମା ଝିଅ କେମିତି ଖେଳ ଯାକ କେମିତି ଆଡ଼େ ଖେଳୁଛନ୍ତି, ବଲ୍ ତ ପାଇଲେଣି, ଗୋଟେ ନଡ଼ିଆ ଖୋଳୁପାରେ ଖେଳୁଛନ୍ତି, ବସିକି ଦୂର ମତ ଆଉ ଖାଇକି ଝଡ଼ଉଛନ୍ତି। ଇଏ ତ ଆଇଲା, ତା ଭଲ ୱିକେଟ୍ ହେଲା ଗାତ, ୟାଙ୍କର ତ କିଛି କାମ ନାହିଁ, ଛୁଆଙ୍କ ଭଳିଆ ଛୁଆ ଆଉ ବୁଢ଼ୀ ହେଲଣି ଆଇ, ଆହୁରି ଖେଳ ମୁଣ୍ଡ ଖଣ୍ଡି ଠିକ ନାହିଁ, ବଲ୍ ମାରୁଛି ଇଆଡ଼େ ଯୋଡ଼ୁଛି ଇଆଡ଼େ, ଦେ ସିଏ ଗୋଟେ ଆଇଲାଣି ସ୍କୁଲରୁ, ଏଇନୁ ଖାଇଯା ବେଡ଼ା ଦେଖିଆ ବଢ଼ିଆ ବଢ଼ିଆ ହେଇଛି, ମୁଣ୍ଡଟା ଫାଟିବ, ମୁଣ୍ଡଟା ଢୋ ଝିଅ ଢୋ ହେଲା, ବଲ ଖେଳୁ ଖେଳୁ କ'ଣ ହେଇଗଲା, ଓହୋ ବହୁତ କଷ୍ଟ ଲାଗିଲା, କ'ଣ ଲାଗିଲେ ପୁଚିକି ପୁଚି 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 ଇଏ ଝିଅ କ'ଣ କଲା, ଇଏ ମା ଶ୍ରଦ୍ଧା କିଛି ହେଇନି କିଛି ହେଇନି, ଟିକେ ଏମିତି କହିଲୁ କର, ନା ନା କିଛି ହେଇନି କିଛି ହେଇନି, କହିଲୁ ଟିକେ ଝିଅ ଏମିତି କହ, ନା ନା କିଛି ହେଇନି କିଛି ହେଇନି, ସବୁ ହେଇଛି
କିଛି ହେଇନି ସେ ସକାଳୁ ତିନି ଥର ଭାତ ଖାଇକି ଉଠିଲାଣି ଗୋଟେ ଛୁଆ ଏଇ ଏବେ ଆଜି ତ ସକାଳୁ ଗାଧେଇ ନାହାନ୍ତି ଗୋଟେ ଲୁଗାଡ଼େ ବଦଳିକି ସେତେବେଳେ ଅଛନ୍ତି କହୁଛନ୍ତି କିଏ ଗାଧୋଉଛି ଶୀତ ତ ଲାଗୁଛି କ'ଣ କରିବା ସତରେ ତ ଆଜି ଗାଧେଇ ନାହାନ୍ତି ପତିଲି କମରି ହାଏ ହଉ ପତିଲି ପତିଲି କମରି ଆମର ଚିରି ହଚୁଡ଼ି ଏକ ନାଚି ଦେଲୁ ପତିଲି କମରି ଆମର ହାଏ ମୁଁ ଗୀତ ଗାଉଛି ତମେ ମା ଝିଅ କର ହେଲା କିଏ ପତିଲି କମରିଆ କରିବ ମୁଁ କରିବି ଏମିତି ହଉ ଝିଅ ତୁ ହାଏ ହାଏ କହିବୁ ପତିଲି କମରି ଆମର ହାଏ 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 ଏମିତି ମା ଝିଅ ନାଚ ଆଉ କ'ଣ କୁହ ପାଟି କରିବି କ'ଣ ପାଟି କରିବି କାହାକୁ ବେ ନନ୍ଦିନୀ ଦିଦି କାନରେ ପାଟି କରିବା ହଉ ପାଟି କରିବା ସତରେ ଗଡ଼ାଇଲୁ ପଳାହାଳ ଏଇ ଛଡ଼ା ହେଇ ମୋ କାନରେ ଚିଲଉଛି ମାରିଛୁ ମୋତେ କଥା ହେବିନି ଯା ହେଲେ ଯା ହେ ନାଚ ହେଲେ ଯା ନାଚ ଟିକେ ନାଚ ଟିକେ ନାଚ ଟିକେ ନାଚି ଦେ ଟିକେ ନାଚି ଦେ ହଁ କ'ଣ ମୁଁ ତୋକା କରିବି ତମେ ହାଏ କରିବ ସିଏ ଟୋକା କରିବ ଆଉ ତମେ ହାଏ କରିବ ହଁ କର ହଉ କ'ଣ କଲୁ କର ମୁଁ ହାଏ କରିବି ହଁ ପତେଲି କମରିଆ ମେରା ହଉନି କିଛି ହଉନି ଜେଡ଼ିଏ କହିଦେଲୁ ଏ ଜେଡ଼ିଏ କୁହ ତାକୁ ଗାଇବ ପା ଏଇ ଗୀତଟା ଆମେ ପରା ତମ ସାହି ଟୋକା ହେଇଟା କୁହ ଆମେ ପରା କ'ଣ ତମ ସାହି ଟୋକା ହେଇ ଗୀତଟା ଗାଇ ତାପରେ ତମ ପାଇଁ ଆମେ ଡେଲି ଧାଉଁଛୁ ଶିବ ମନ୍ଦିର ଏଇଠି ତିନି ଚାରି ପାଞ୍ଚ ପନ୍ଦର ଭୁଲ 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 ସିଏ ଯାଇ ଝିଆଡ଼େ ପକେଇଦେଲା ତ ଗଲା ଏଇ ଘେ କଡ଼ ଗୋଟେ ରୁମରୁ ବାଜିଲାଣି ପତିଲି କମରେ ଘରୁ ବାଜୁ ହାଏ କରିଦେ ହେଇଟା ଧରିକି ହାଏ କରୁଛୁ ଚାଲ ଚାଲ ମୁଁ ଯାଉଛି ଚାଲ ଚାଲ ଦେଖିବା ମାମାର କ'ଣ ତ ସେ କ'ଣ ଗୋଟେ ଆଣିବେ କିଏ ମା କ'ଣ କାହିଁ ଟମାଟୋ ଖଟା କରୁନୁ ଆମର ତ ଟମାଟୋ ହୁଏ ଆମ ବୋଉ ଖାଲି ଟମାଟୋ ଖଟା କରି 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 ଦିନ ଯାଏ ଆମର ହେଇଟା ଥିଲା ବେଳେ ଆମେ ଯେତେବେଳେ ଗଛ ହୁଏନି କି ମାମା ଯେତେବେଳେ ଗଛ ହୁଏନି କି ଥିଲା ଆମର ଖାଲି ଟମାଟୋ ଖଟା କରି କରିକା ଦିନ ଯିବ ଆଉ କିଛି କେତେ ହବ ମରିବ ଏଧରେ ଦେଖିଲା ଝିଅ କ'ଣ ଆଣିଛୁ ଦେଖା ଟିକେ ମୋ ଆଡ଼େ ମୁଁ ଆଡ଼େ ଟିକେ ଦେଖା ନାଇଁ ପୁରା ପୁରା କେତେ ସବୁ ଟମାଟୋ ହେଇଛି ସବୁ ତଳେ ପଡିକି ପଚି ସଢି ଗଲାଣି ନା ତ ମିଛୁ ଏଇଟା ଦିଦି ଦେଖିଲୁ କଣ ହେଇଛି ନଷ୍ଟ ହେଇଯାଇଛି ଏ ମା ଚପଲ ନା କଣ୍ଟା ଚପଲ ପିନ୍ଧି ଟମାଟୋ ବିକ୍ରି କରାବେ ଦିଟା ଆଗ ଜଣେ ବାଇଗଣ ବିକ୍ରି କରାବ ଟମାଟୋ
मामा देख कच टमाटर तो ना टाटिया रे पड़िलाने एई लामा गुटे मामा नो नो पड़ी गिनी आईडा आईडा उठे मो देबे उठे दे आने एईडा उठे काई मो भाई गन न खाय भाई भाई जुर जड़ी गांदन खे तो नाम का ओ नाले कोन चारा तोल दे लागे काई मामा जे ना की किसी देखा जाम सुत एईडा उठे एईडा हेलो मरी गली लो मा सिया गुटा दारा पाला चलै छी मामा तुम पछि गड़ बैठा लो बोलो अबे इरा बे हां तुम कोड़े गिफ्ट दे दे तो जी कोड़े वीडियो करलु तुम कोड़े गिफ्ट दे दे फोटो कर फोटो उठा अरे गिफ्ट दे दे भी धर आगो देखिया इंदी करो इंदिया को मुठा हाथ मु इंदी हाथ तुम उठाओ हां इंदी करथि मो तो मोरे फोटो उठेबु एटा वीडियो लगेबा हो एटा निया इंदी करो तुम आगो इंदी करो हाथ देखाओ निया ना से मरे कोन को हो जन मामा देखो रे देखि जा कोन कोन ला टमाटर सब तोल छन जिया तोलनी मु तोल जुरे फोटो उठेबो रही था जी रे रसल जाबे दिबो ह टंकरे बाईगण माने खाई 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 बाईगण सरी गो ला नाही बगीचा कतलेडी ना मा हे जे बसी गेले काम तु जंदी नाही ने जाऊ हाँ हाँ मैंने आज मो वीडियो आपण मैं के निहत कमेंट कर जनवे तो सब्सक्राइब करा जमा भी भूल सब्सक्राइब निहती देवे आपण मानकर मो पर भल पाए मत सपोर्ट कर निहाती मुझे आगे जी आो वीडियो को सब्सक्राइब करेंगे आगे नाक चाहिए तो रोज नमस्कार जय जय जगन्नाथ बाय।